2 ମିଶିଲେ 4 ସବୁଆଡ଼େ ସମାନ। ଯଦି ବିଜୁ ଜନତା ଦଳ ସରକାର ଥିଲାବେଳେ 6 କରିଥିବ, ବିଜେପି ଆସିକି 4 ବୋଲି ଭାବିଛି, ତାହେଲେ 4କି କାଢ଼ି ଦେଉ, 6କୁ ଦଣ୍ଡିତ କରୁ, ଭାଙ୍ଗି ଦେଉ ଶଙ୍ଖ ଭବନକୁ। ଶଙ୍ଖ ଭବନ କ'ଣ? ଶଙ୍ଖ ଭବନ ପାଇଁ ଗୋଟେ ବିରାଟ ପରିବର୍ତ୍ତନ ରାଜ୍ୟରେ ହେଇଯିବ ନା ସାଧାରଣ ଲୋକ ଗରିବ ଖଟିଖିଆଙ୍କର କ'ଣ ଗୋଟେ କିଛି ଗୋଟେ ବିରାଟ ପରିବର୍ତ୍ତନ ହେଇଛି? ଶଙ୍ଖ ଭବନ କିଛି ଲୋକ ତାଙ୍କ ଦଳ ପାଇଁ କରିଥିଲେ, ତାଙ୍କ ସରକାର ନାହିଁ, ଇଏ ତାଙ୍କ ଶଙ୍ଖ ଭବନକୁ ଭାଙ୍ଗିଦେବେ, ଆଙ୍କ ସରକାର ଆସିଛି। ତାପରେ ପୁଣି ତାଙ୍କ ସରକାର ଯେତେବେଳେ ଆସିବ, ସିଏ ଆଙ୍କ ଫୁଲ ଭବନକୁ ଭାଙ୍ଗିଦେବେ। ଇଏ 5 ବର୍ଷ ଭିତରେ ଫୁଲ ଭବନ କରିଦେବେ ପୁଣି ନିକି ସେ 25 ବର୍ଷ ଭିତରେ ଶଙ୍ଖ ଭବନ କରିଛନ୍ତି, ଇଏ 5 ବର୍ଷ ଭିତରେ କେହି ଫୁଲ ଭବନ କରୁଛନ୍ତି, ଦେଖିବେନି କି ସମସ୍ତେ? ସେ କଥା ଓଡ଼ିଶାବାସୀ ଦେଖିବେ। ତେଣୁ ସିଏ ତାଙ୍କ ଶଙ୍ଖ ଭବନ ଭାଙ୍ଗନ୍ତୁ, ଇଏ ୟାଙ୍କ ଫୁଲ ଭବନ ଭାଙ୍ଗନ୍ତୁ, ସେଥିରେ ଆମର କିଛି ଅସୁବିଧା ନାହିଁ। ଆମର ଅସୁବିଧା ହେଲା ସରକାରର ପ୍ରକୃତରେ କାମ ଯାହା, ସରକାରର କାମ ଶଙ୍ଖ ଭବନ ଭାଙ୍ଗିବା ନୁହେଁ, ସରକାରର କାମ ଫୁଲ ଭବନ ଭାଙ୍ଗିବା ନୁହେଁ, ସରକାରର କାମ ହାତ ଭବନ ଭାଙ୍ଗିବା ନୁହେଁ। ସରକାରର କାମ ହେଲା ତାର ଯେଉଁ ତା ରାଜ୍ୟର ଯେଉଁ ଲୋକମାନେ ଅଛନ୍ତି, ସାଧାରଣ ଗରିବ ଖଟିଖିଆମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କରିହେବ, ସେମାନେ କେମିତି ଭଲ ଭାବରେ ଜୀବନ ବଞ୍ଚିପାରିବେ, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ କେମିତି ପାଇପାରିବେ, ସେ ପାଇଁ ଯୋଜନା କରିବ, ଆଉ ସେ ଯୋଜନାରେ ସାଧାରଣ ଲୋକ ଉପକୃତ ହେବେ, ଏଇ ହେଉଛି ସରକାରର କାମ। ତେଣୁ ଇଏ ଶଙ୍ଖ ଭବନ ବାଡ଼ ଠେସା ଠେସି ରହିଛନ୍ତି, ଇଏ ମିଶିକି 9 ବର୍ଷ ସରକାର କରିଥିଲେ, ସେତେବେଳେ କ'ଣ ଜାଣିଥିଲେନି କି? ନା ୟାଙ୍କର ଯେଉଁ ରାଜ୍ୟସଭାକୁ ଯାଉଥିଲେ ଅଶ୍ୱିନୀ ବୈଷ୍ଣବ ଯାଉଥିଲେ, ବିଜେଡ଼ି ସପୋର୍ଟ କରୁଥିଲା, ସେତେବେଳେ କ'ଣ ଜାଣିଥିଲେନି କି ଶଙ୍ଖ ଭବନ ବେଆଇନ ଚାଲିଛି ବୋଲି? ନା ଆଜି ଜାଣିଲେ? ଏଗୁଡ଼ା ଗାଲୁଆମି। ବିଜେପି ଏଇଭଳି ଗାଲୁଆମି କରିକି କେନ୍ଦ୍ରରେ 10 ବର୍ଷ ରହିଛି, ସେ ଭାବୁଛି ଯେ ଓଡ଼ିଶାରେ ଏରା ଗାଲୁଆମି କରି ରହିବ, ଏଠି ଭୁଲ କଥା। ଓଡ଼ିଶାରେ ଏ ଗାଲୁଆମି ବେଶୀ ଦିନ ହେବନି, ଲୋକ ଜାଣିନେବେ କିଏ ଗାଲୁଆ, କିଏ ଚୋର, କିଏ ଡକାୟତ, କିଏ ଭଲ। ତେଣୁ ସେଥିରେ କିଛି ସନ୍ଦେହ ନାହିଁ। ଯଦି ଠିକ୍ ଭାବେ କାମ କରିବାର ଅଛି, କାମ କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ଲୋକ ଗ୍ରହଣ କରିବେ। 5 ବର୍ଷ କ୍ଷମତାକୁ ଆଣିଛନ୍ତି, ଯଦି ଠିକ୍ କାମ କରେ ସରକାର ତାହେଲେ ଆଉ 5 ବର୍ଷ ମଧ୍ୟ ଦେବେ। ଭାଙ୍ଗିବା କାହିଁକି? କୌଣସି ସମ୍ପତ୍ତିକୁ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଅବଶ୍ୟ ସେଟା ଆଇନଗତ ଦିଗ ଉପରେ ତର୍ଜମାର କଥା, ତାପରେ ଆମେ ମତାମତ ଦେବା ଠିକ୍ ହେବନି। ଯଦି ପ୍ରକୃତ ଆଇନଗତ ଦୃଷ୍ଟିରୁ ଗୋଟେ ଭୁଲ ହେଇଥିବ, ସେଥିପାଇଁ ଆଇନଗତ ତର୍ଜମା ଆଇନଗତ ପ୍ରତିକାର କରାଯିବା ଉଚିତ। କିନ୍ତୁ ଏତେ ଟଙ୍କାର ଘରଟାକୁ ଭାଙ୍ଗିବ ସେ କଥା ନାହିଁ, କାରଣ ବ୍ୟକ୍ତିଗତ କେଉଁ ମଫିଆର ଘର ତ ନୁହେଁ, ସେଇଟା ମାନେ ଗୋଟେ ରାଜନୈତିକ ଦଳର ଘର, ତା ଗୋଟେ ପବ୍ଲିକ୍ ପ୍ରପର୍ଟି ଭଳି କଥା। ତେଣୁ ଆଜି କଂଗ୍ରେସ ଭବନ ଯିଏ ତିଆରି କରିଥିଲେ, କଂଗ୍ରେସ ଭବନରେ କ'ଣ ସିଏ ଅଛନ୍ତି? ତେଣୁ ଭଙ୍ଗାଭଙ୍ଗି କଥା ନୁହେଁ, କିନ୍ତୁ ଯଦି ତାର କିଛି ଆଇନଗତ ତ୍ରୁଟି ଥିବ ତାକୁ ସଂଶୋଧନ କରିବା ଉଚିତ, ବା ସରକାର ତାକୁ ହାତକୁ ନେଇପାରନ୍ତି, କିନ୍ତୁ ଭାଙ୍ଗିବେ କାହିଁକି?